ସ୍ତ୍ରୀ ମନ୍ଦିର ସୁରକ୍ଷା ହେବା ଉଚିତ। ଏଠି ସିବିଆଇ ତଦନ୍ତ ହେବା ଦରକାର। ବିରାଟ ଭଳିଆ ଜେଲ୍ ଯିବେ ଅଧିକାରୀ। ଆମେ କହିଥିଲୁ ଆନ୍ଦୋଳନ ଆରମ୍ଭ କରି ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲୁ, ତଥାପି ଲୋକ ଅବିଶ୍ୱାସ କରିଥିଲେ ସରକାର କ'ଣ ଏଡ଼େ ବଡ଼ ଭୁଲ କରୁଥିବ, ସରକାର କ'ଣ ଭୁଲ କରିବାକୁ ମନା ଅଛି। ତେଣୁକରି ଆମେ ଯେତେବେଳେ ସତର ଲଢ଼େଇ ଲଢ଼ିଲୁ ଆମ ସାଙ୍ଗେ କେହି ନଥିଲେ। ଏଇନେ କମ୍ପିଟିସନ୍ ଚାଲିଲାଣି, କିଏ ଆମ ପଟେ ଆସିକି ଲଢ଼େଇ କରିବ, କିଏ କେତେ ମାଇଲେଜ୍ ନେବ, କିଏ କେତେ ନାଁ ନେବ, କିଏ ଜଗନ୍ନାଥଙ୍କୁ ଧରି ବୁଲୁଛନ୍ତି, କିଏ ପଦଯାତ୍ରା କରୁଛନ୍ତି, କିଏ ଆସିକିରି ଏଠି ମାନେ ରାଜନୈତିକ କିଏ ସଂସଦରେ ମିଛ କଥା କହୁଛନ୍ତି। ସାରା ଓଡ଼ିଶାର ଲୋକ ଆମ ସାଙ୍ଗେ ଯୋଡ଼ି ହେବେ, 4.5 କୋଟି ଓଡ଼ିଆ ଆମ ସାଙ୍ଗେ ଯୋଡ଼ି ହେବେ। ବିରୋଧ କଲେ ସେ ଏ ପ୍ରକଳ୍ପକୁ ଜାଣିପାରିଲେ, କାଲି ଯେଉଁ ଡକ୍ୟୁମେଣ୍ଟ ଆମେ ସବୁ ଫାଇଲ୍ କଲୁ କୌଣସି ଅନୁମତି ନାହିଁ, ଏବଂ ଏନ୍ଏମ୍ଏର ଯେଉଁ ଅନୁମତି ପତ୍ର ସେ ଦେଖାଇଲେ କାଲି ଆସିକି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଆସିଥିଲେ ଲିନ୍ ମହାନ୍ତି, ସେଇଟା ମଧ୍ୟ ଡୁପ୍ଲିକେଟ୍ ବୋଲି ବର୍ତ୍ତମାନ ଜଣାପଡ଼ିଲାଣି। କାରଣ ଏନ୍ଏମ୍ଏ ବର୍ତ୍ତମାନ ଆମେ ଯେଉଁ ଆର୍ଟିଆଇ ଆକ୍ଟରେ ଆମର ହେମନ୍ତବାବୁ ମାଗିଥିଲେ ସେଥିରେ ସେ ଲେଖିସାରିଲେ ଆମେ କୌଣସି ନୋ ଅବଜେକ୍ସନ୍ ଦେଇନୁ, କୌଣସି ପରମିସନ୍ ଦେଇନୁ। ତ ଯେତେବେଳେ ଗୁଜରାଟରେ ଏଭଳି ବିନା ଯେଉଁ ଡୁପ୍ଲିକେଟ୍ ଏନ୍ଓସି ବା ଡୁପ୍ଲିକେଟ୍ ପରମିସନ୍ରେ ଯଦି ସିବିଆଇ ତଦନ୍ତ ହୋଇଥିଲା, ଏଠି କାହିଁ ସିବିଆଇ ତଦନ୍ତ ହେବନି? ତେଣୁ ଏଇ ଯେଉଁ ଡୁପ୍ଲିକେଟ୍ ଯେଉଁଟାକୁ ଯେଉଁ କାଗଜଟାକୁ ସରକାର ମୋଡ଼ିକି ଦେଖାଉଥିଲେ ବା ଜିଲ୍ଲାପାଳ ଯେଉଁଟାକୁ ମୋଡ଼ିକି ଦେଖାଉଥିଲେ, ତା'ର ଅର୍ଥ ହେଲା ସେତେବେଳେ ଆମେ କହିଥିଲୁ ମିଛୁଆ ଜିଲ୍ଲାପାଳ କ'ଣ ଲୁଚାଉଛନ୍ତି, ଲୁଚାଏ କିଏ, ଯିଏ ଚୋରି କରେ ସେ ଲୁଚାଏ, ଯିଏ ମିଛ କହେ ସେ ଲୁଚାଏ। ଏଇ ଓଡ଼ିଶାବାସୀ ବିଚାର କରନ୍ତୁ, ସିବିଆଇ ତଦନ୍ତ ହେବା ଦରକାର ଗୁଜରାଟ ଭଳି, ଯେ ବର୍ତ୍ତମାନ ଏଏସ୍ଆଇ ଗୋଟେ କେନ୍ଦ୍ରୀୟ ସଂସ୍ଥା, ଏନ୍ଏମ୍ଏ ଗୋଟେ କେନ୍ଦ୍ରୀୟ ସଂସ୍ଥା, ଗୋଟେ କେନ୍ଦ୍ରୀୟ ସଂସ୍ଥାର ଡୁପ୍ଲିକେଟ୍ ପରମିସନ୍ ଲେଟର୍ ଦେଖାଇକିରି ସ୍ଥାନୀୟ ଅଧିକାରୀମାନେ ଲୋକଙ୍କୁ ଯେଉଁ ଭୂଆଁ ଭୁଲେଇକିରି କାମ କରୁଛନ୍ତି, ମଠବାଡ଼ି ଭାଙ୍ଗିକିରି ଏବଂ ନୂଆ ନୂଆ ନିର୍ମାଣ କରିକିରି, ୟା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠିବା ଦରକାର। ସାରା ଓଡ଼ିଶାରେ ସ୍ୱର ଉଠିଲାଣି, ଏବଂ ବର୍ତ୍ତମାନ କାଲି ଶଙ୍କରାଚାର୍ଯ୍ୟ ଆମକୁ ଯେଉଁ ଡାକିଥିଲେ, ସପକ୍ଷ ବିପକ୍ଷ ସମସ୍ତେ ଯାଇଥିଲେ, ତାଙ୍କୁ ସବୁ ଡକ୍ୟୁମେଣ୍ଟ ଆମେ ଦେଲୁ, ଯେଉଁ ସତ୍ୟପାଠ ଦାଖଲ କରିଛି ଏସ୍ଆଇ ଏଠି ଆମର ହାଇକୋର୍ଟରେ, ଯେ ଆମେ କୌଣସି ତଥ୍ୟ, ଆମେ କୌଣସି ପରମିସନ୍ ଦେଇନୁ ଏବଂ ଆମେ କୌଣସି ଅନୁମତି ଦେଇନୁ। ଆନ୍ଦୋଳନକୁ ଶ୍ରୀମନ୍ଦିର ସୁରକ୍ଷା ଦାବିରେ ଜଗନ୍ନାଥ ସେନା ଆମେ ଆରମ୍ଭ କରିଥିଲୁ, ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲୁ, ଡିଜିଙ୍କ ସାଙ୍ଗେ ଦେଖା ହେଇଥିଲୁ, ଡିଜି ମଧ୍ୟ କହିଥିଲେ ଆମ ପାଖରେ କିଛି ପରମିସନ୍ ଆମେ ଦେଇନୁ, ଏଏସ୍ଆଇ ଡିଜି, ଏବଂ ତାଙ୍କ ପାଖକୁ କିଛି ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ମଧ୍ୟ ଯାଇନି। ତେଣୁକରି ଏଇ ଯେଉଁ ରାତି ଅଧରେ ଜିପିଆର୍ଏସ୍ କରୁଛନ୍ତି, ରାତି ଅଧରେ ଖୋଳିକି ସବୁ ସ୍ଥାନାନ୍ତର କରୁଛନ୍ତି, ମୂର୍ତ୍ତିଠୁ ଆରମ୍ଭ କରି ଗୁପ୍ତଧନ ପର୍ଯ୍ୟନ୍ତ କୁଆଡ଼େ ଗଲା, ଗୋଟେ ବିରାଟ ସଂସ୍ଥା ଦ୍ୱାରା ଏଇଟା ଅନୁସନ୍ଧାନ ହେବା ଦରକାର। ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ ଯେ ଏମାନେ ବେଆଇନ କାର୍ଯ୍ୟ କରୁଛନ୍ତି, ଆଇନର ପରିସରରେ କରୁନାହାନ୍ତି, ଜବରଦସ୍ତି ଭାଙ୍ଗି ରୁଜିକି ଛତୁ କରିଛନ୍ତି, ମଠଗୁଡ଼ାକ ଭାଙ୍ଗିବା ପାଇଁ ମଧ୍ୟ ଅନୁମତି ଆଖପାଖେ ନାହିଁ, ବୁଲ୍ଡୋଜର ଲଗି ଭାଙ୍ଗିବା ଦ୍ୱାରା ଶ୍ରୀମନ୍ଦିରରେ ବହୁତ ଫାଟ ସୃଷ୍ଟି ହେଲା, ତେଣୁକରି ବିକାଶ ନାଁରେ ଆପଣ ଶ୍ରୀମନ୍ଦିରକୁ ଯେଉଁ କ୍ଷତି ପହଞ୍ଚାଇଲେ ସେଥିପାଇଁ କିଏ ଦାୟୀ ରହିବ? ଆମର ଶ୍ରୀମନ୍ଦିର ସୁରକ୍ଷିତ ରହିବା ଉଚିତ ନା ଏଇ ଯେଉଁ ପ୍ରକଳ୍ପ ହେଉଛି ଏଇ ମାର୍ଗ ସୁରକ୍ଷିତ ରହିବା ଉଚିତ? ଏହାର ବିଚାର ଆପଣମାନେ ଆମକୁ ଦେବେ, ଓଡ଼ିଶାବାସୀଙ୍କୁ ଆମେ ପଚାରୁଛୁ ଯେ ଶ୍ରୀମନ୍ଦିର ସୁରକ୍ଷା ହେବା ଉଚିତ ନା ଏଇ ଯେଉଁ ମାନେ ଯେଉଁ ପ୍ରୋଜେକ୍ଟ କାମ ବା ଏଇ ଯେଉଁ ପରିକ୍ରମା ମାର୍ଗ ସୁରକ୍ଷିତ ରହିବା ଉଚିତ? ଯଦି ଶ୍ରୀମନ୍ଦିର ଅସୁରକ୍ଷିତ ହୋଇଯିବ ତାହେଲେ ପରିକ୍ରମା ମାର୍ଗ କାହା ସ୍ୱାର୍ଥରେ? ଏଥିରେ 27ଟା ଫାଟ ହୋଇଗଲାଣି, ଆମେ ବାରମ୍ବାର କହୁଛୁ, ଆପଣ ତଦାରଖ କରୁନାହାନ୍ତି। ମୁଖ୍ୟ ଶାସନ ସଚିବ ଆସିକି କହୁଛନ୍ତି ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ, ଆପଣ କ'ଣ ଇଞ୍ଜିନିୟର? ଜିଲ୍ଲାପାଳ କହୁଛନ୍ତି ମୋଡ଼ା କାଗଜ ଦେଖାଇକି ଆମ ପାଖେ ଅନୁମତି ଅଛି, କି ମିଛ? ସଂସଦରେ ପିନାକୀ ମିଶ୍ର 100 ମିଛ, ଗୋଟେ ମିଛକୁ ଘୋଡ଼େଇବାକୁ ଆଉ ଗୋଟେ ମିଛ, ଆଇନ ମନ୍ତ୍ରୀଙ୍କ ମିଛ, ଆମର ଯେଉଁ ବାଚସ୍ପତି ଅଛନ୍ତି ସିଏ କହୁଛନ୍ତି ମିଛ, ନିବୃତ୍ତ ରହିବେ କି ଜେଲ୍ ଯିବେ ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ଯଦି ଅହଙ୍କାର ଆହୁରି ବେଶୀ ଦେଖାଇବେ, ଗୁଜରାଟ ଭଳିଆ ଜେଲ୍ ଯିବେ ଅଧିକାରୀମାନେ, ସେତେବେଳେ କେଉଁ ରାଜ୍ୟ ସରକାର ଅଧିକାରୀଙ୍କ ପିଠିରେ ପଡ଼ିବେନି। ଆଜି ଯେଉଁମାନେ ଭଲେଇ ହେଇକିରି ଚାପ ସୃଷ୍ଟି କରିକିରି ତାଙ୍କ ପଟେ ଭାରି ଚାମଚାଗିରି କରୁଛନ୍ତି, ସତକୁ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଜାଣିବା ଦରକାର ଯୁଗେ ଯୁଗେ ସତ କେବେ ହାରେ ନା ମିଛ ଜିତିପାରେ ନା।